କଳ୍ପନା ଶକ୍ତି ପାୱାର ଅଫ୍ ଇମାଜିନେସନ କଳ୍ପନା ଶକ୍ତି ମା ବର୍ଣ୍ଣନା କରୁଛନ୍ତି କଳ୍ପନାକୁ ଯଥାର୍ଥ ଭାବରେ ମାନସିକ ବିରୋଚନାର ଶକ୍ତି ବୋଲି କୁହାଯିବ ଯେତେବେଳେ ଏହି ଶକ୍ତିଟିକୁ ଦିବ୍ୟ ପରମସତ୍ତାଙ୍କର କାର୍ଯ୍ୟରେ ନିୟୋଜିତ କରାହୁଏ ସେତେବେଳେ ତାହା କେବଳ ବିରୋଚନାକ୍ଷମ ହୋଇ ରହେ ନାହିଁ ତାହା ସୃଜନ କ୍ଷମ ବି ହୋଇପାରେ ଅବଶ୍ୟ ଏକଥା ସତ୍ୟ ଯେ ଅବାସ୍ତବ ବିରୋଚନା ବୋଲି କେଉଁଠାରେ କିଛି ସମ୍ଭବ ହୁଏ ନାହିଁ କାରଣ କଳ୍ପିତ ପ୍ରତ୍ୟେକ ପ୍ରତିରୂପକୁ ମାନସିକ ଭୂମିରେ ରହିଥିବା ଏକ ବାସ୍ତବ ସତ୍ୟ ବୋଲି ନିଶ୍ଚୟ କୁହାଯାଇ ପାରିବ କଣ କହୁଛନ୍ତି ଆଉଥରେ ଟିକେ ମନେ ପକେଇବା ପ୍ରଥମେ କହିଲେ କଳ୍ପନା ଆମେ ଯୋଉଟା ଇମାଜିନେସନ ଯୋଉଟା କରୁଛୁ ସେଇଟା ହଉଛି ଆମର ମନର ଏକ ଶକ୍ତି ଏବଂ ଏଇଟା ଯଦି ଏଇ ଶକ୍ତିକୁ ଆମେ ଭଗବାନଙ୍କ କାମରେ ବା ପରମ ସତ୍ତାଙ୍କ କାମରେ ଯଦି ନିୟୋଜିତ କରନ୍ତି ତାହେଲେ ତାହା ନୂତନ ସୃଷ୍ଟି କରିପାରେ ତାମାନେ ଆମେ ଯେମିତି କୁହନ୍ତି ଯଦି ଯଥାର୍ଥ ଦୃଷ୍ଟିକୋଣ ରଖିଲେ ତୁମେ ତୁମ ଚତୁଃପାର୍ଶ୍ଵରେ ଥିବା ପରିବେଶକୁ ମଧ୍ୟ ବଦଳି ଦେଇପାରିବ ନୂଆ ପ୍ରକାର ପରିବେଶଟିଏ ସୃଷ୍ଟି ମଧ୍ୟ କରିପାରିବ সামর্থ্য যুক্ত ভাব যদি গোটে ইমাজিন করে পারে তবে সেই ইমাজিন যা গোটে প্লে তুমি সেগ কম করতে ভাবট তো তারপরে প্লে করতে কিংবা অনেক ব্যক্তি কম করতে যা ঘটি সেই ঘটনাটি কুলে সে ফিট করে করতে সে কথা কুয়া যাবে যে জন যেত গোটে প্লে তুই বা গোটে গপটে কুচি ଗପର ଶେଷଟା କେବେବି ଏକ ଧ୍ୱଂସାତ୍ମକ ବିରୋଧାତ୍ମକ ଏବଂ ଯେମିତି ଅନ୍ତିମ ଶେଷ ହେଇଯିବ ତାହା ନ ହେଇକି ଉତ୍ସାହ ପ୍ରଦାନକାରୀ ଏବଂ ଶକ୍ତିବନ୍ତ ହଉଥିବ ବିଜୟାତ୍ମକ ହଉଥିବ ବିଜୟ ହଉଥିବ ତାହେଲେ ଏବଂ ଯୋଉ ଯୋଉ କ୍ୟାରେକ୍ଟର ଥିବେ ସେମାନେ ପରିବର୍ତ୍ତନ ହେଇଯାଉଥିବେ ଏଇ ପ୍ରକାରର ଲେଖା ଲେଖିଲେ କଣ ହୁଏ ତାହା ସମାଜରେ ନୂତନ ସୃଷ୍ଟିର ନୂତନ ଭାବ ଧାର ପ୍ରବାହ ତିଆରି କରେ ତାର ପ୍ରବାହରେ ତାର ପ୍ରଭାବରେ ସମାଜ ମନୁଷ୍ୟ ଜାତି ତାର ଚେତନାର ଏକ ସ୍ତର ଊର୍ଦ୍ଧ୍ୱକୁ ଗତି କରିବ ତେଣୁ ସେଇଭଳି ଭାବରେ ଜଣେ ଯେତେବେଳେ ଗୋଟେ ଗୋଟେ ଇମାଜିନ୍ କରିବ ଗୋଟେ ଭଲ ଘଟଣାଟେ ଆମେ ବେଳେବେଳେ କହୁ ବର୍ଷାରେ ଓଦା ହଉଛୁ ଜର ହବ

ସିଏ ତାଙ୍କର ଆବଶ୍ୟକତା ଅନୁସାରେ ସେ ଯେହେତୁ ଅନେକ ସମୟ ଧରିକି ଲ୍ୟାପଟପରେ ମାଙ୍କ ବହି ତାକୁ ପଢି ତାକୁ ଖୋଜି ଖାଜି ସେଥିରୁ କଲେକ୍ସନ କରିବେ ତେଣୁ କେବେ ବି ବସିକରି ସବୁ କାର୍ଯ୍ୟ କରିବା ଏତେ ସହଜ ହୁଏନି ତେଣୁ ସିଏ କହିଲେ ମୁଁ ଯେତେବେଳେ ଶୋଇଥିବି ବି ବା ଅଣ୍ଟା ଟିକେ କଣ ହେଇଗଲା ସେତେବେଳେ ବି କେମିତି ବ୍ୟବହାର କରିପାରିବି ତା ଲାପଟପ୍ ଟା ଉପର ରହିବ ତେଣୁ ତାଙ୍କ ଭିତରେ ଥଟ ଆସିଲା ଯେ ଏମିତି ହବା ଦରକାର ବାସ ସେଇ ପ୍ରକାରର ଜିନିଷ ତିଆରି ହବାଟା ମାର୍କେଟ ରେ ଆସିନାହିଁ କିମ୍ବା କେହି ଭାବି ନାହିଁ ତାପରେ ସେ କହିଲେ ଦେଖ କଣ କରିହବ ଆମେ ସେଠୁ ମିସ୍ତ୍ରୀ ଡାକିବୁ ଆମର ଇମାଜିନେସନ ଭାଇଙ୍କର ଆଉ ରିକ୍ୱୟାରମେଣ୍ଟ ଚାଲିଲା ଏମିତି ତିଆରି ହବ ସେମିତି ତିଆରି ହବ ତା ପୁଣି କଣ ନା ସେ ଯେତେବେଳେ ଯାଉଥିବେ ଅନ୍ୟ ଜାଗାକୁ ନେଇକି ଯାଉ ଯାଇ ହଉଥିବ ଓଜନିଆ ହେଲେ ଅସୁବିଧା ପୁଣି ଡ୍ୟୁରେବୁଲ ଦରକାର କ୍ଵାଲିଟି ଦରକାର ଏ ସବୁ ଜିନିଷକୁ ଦେଖି ଇମାଜିନେସନ ହେଲା ଯେ କୋଉ ପ୍ରକାରର ଷ୍ଟ୍ରକ୍ଚରଟା ତିଆରି କଲେ ତାଙ୍କ କାମଟା ହବ କ୍ଵାଲିଟି ହବ ଡ୍ୟୁରେବୁଲ ହବ ଏବଂ ଟ୍ରାନ୍ସପୋର୍ଟ ପାଇଁ ଯେମିତି ସହଜ ହବ ଯାହା ହଉ মানে গড়া ভঙ্গা নাম চালা হেলা এবং তার পাঁচ বর্ষ কি সাত বর্ষ পরে মার্কেট কু আসি সেই জিনিসটি তা ইমাজিনেসন বা কল্পনা শক্তি সে ব্যবহার কলে যে এই রিকারমেন্ট কু নিয়ে তাহলে কন হেলা না সৃজনক্ষম যুনে সে গোটে নয় তা সেই শক্তিটি

জানে দেখিলে যে কেতে ৰখা পঢ়ু আমি যোৱা নাই হব নিশ্চয় গোটেই গোটেই পেমেণ্ট চিষ্টম হব সেইলে যে কোনো আকাউণ্ট কু পইচা পাৰিব পইচা নেপাৰি কোন হ'ব অন্য়ু এছ বি ব্যাংক অফ বরোদা পয়সা ড্র করি তোর বলে তো সব পিন মনে রাখব এমতি সব চালতিলা তো সেই সময় রে ওটে যে থার্ড প্রসেসটা বাহিরলা যে গটি কার্ড হব সে সবুকু লিংক কর দিব গটি সিস্টেম হব যে চাইলে যে কোন সি ব্যাংক রে কোটি অ্যাকাউন্ট কত ট্রানজাকশন আছে জানি পারিব দেই পারিব নেই পারিব পয়সা উঠে পারিব তার অনেক বর্ষ পরে সাত আট বর্ষ পরে ସାତ ଆଠ ବର୍ଷ ପରେ ଆପଣ ଦେଖିଲେ ଯେ ସିଷ୍ଟମ ହେଇଗଲା କଣ ନା ୟୁ ପି ଆଇ ସିଷ୍ଟମ ହେଇଗଲା ସାତ ଆଠ ବର୍ଷ ପରେ ୟୁପିଆଇ ସିଷ୍ଟମ ବାହାରିଲା ଏବଂ ତାର ପରିଣାମ ସ୍ୱରୂପ କଣ ହେଲା ବର୍ତ୍ତମାନ ଆମେ ସମସ୍ତେ ମୋବାଇଲ ରେ ସବୁ ଧରୁଛୁ ଆଉ କୌଣସି ଏଟିଏମ୍ କାର୍ଡ ବିଶେଷ ଆବଶ୍ୟକ ପଡି ନପାରେ ଯଦି ସେ ତାକୁ ଭଲରେ ବ୍ୟବହାର କରି ଶିଖିଥିବେ ତେଣୁ ମାନି ଲାଗୁଛନ୍ତି ଅବଶ୍ୟ ଏକଥା ସତ୍ୟ ଯେ ଅବାସ୍ତବ ବିବାଚନା ବୋଲି କେଉଁଟାରେ କିଛି ସମ୍ଭବ ହୁଏ ନାହିଁ তবে কোপার নি যে অবাস্তব কিছু ভাবনা বা যে সৃষ্টি করছে অবাস্তব কিছু না কারণ সে যা কল্পনা করছে কল্পিত প্রত্যেক প্রতিরূপ কু মানসিক ভূমি রই থাক্ত বলে নিশ্চয়ই কাহযাই যুক্ত স্তরের সেটা নিশ্চয় রই থাকে সেটা সত্যাগারে থাকে তাপরে সে রূপ গ্রহণ করা গোটে স্থূলরে সময় লাগি আশ্রমে মা जेवेळे मा शरीर बेले दीटा कारपेंटरी डीपार्टमेंट थांबला प्रश्न उत्तर मा कहल ग्रहणशील अधिक इत्यादी कथे एटी जो दरकार से गोटे थर्ड प्रोसेस छाडले थर्ड प्रोसेस छाडले की देख्या दी जण कारपेंटरि भेटर को ग्रहण कर

जहाँ सहित क्वेन आन्सर हौ देखि देखेन्ट्री डिपारेन्ट रिसिभ गरिपर तरिप्रकाश हाप आधार दरकार हे कि ग्रहणशील हा दर उहाँले उदाहरण स्वरूप कमणसी उपन्यास र कथा वस्तु मनसिक भूमि उपरे वास्तव रूप अवस्था ଭୌତିକ ଭୂମିରୁ ଅତ୍ୟନ୍ତ ସ୍ୱତନ୍ତ୍ର ଭାବେ ତାହା ଅବସ୍ଥାନ କରୁଥାଏ ସେଇ ଦୃଷ୍ଟିରୁ ଆମ ପ୍ରତ୍ୟେକଙ୍କୁ ମଧ୍ୟ କେତେକ ପରିମାଣରେ ଜଣେ ଜଣେ ଉପନ୍ୟାସକାର ବୋଲି କୁହାଯାଇପାରିବ କାରଣ ସେଇ ସୋପାନରେ ନାନା ରୂପର ରଚନା କରିବାର ସାମର୍ଥ୍ୟ ଆମ ପ୍ରତ୍ୟେକଙ୍କ ଭିତରେ ରହିଛି ଏବଂ ବସ୍ତୁତଃ ଆମ ଜୀବନର ଅନେକାଂଶ ପରିମାଣରେ ହିଁ ଅନେକାଂଶ ପରିଣାମ ହିଁ ଆମ କଳ୍ପନା ଶକ୍ତି ଦ୍ଵାରା ନିଷ୍ପନ୍ନ ସାମଗ୍ରୀ ଦ୍ଵାରା ଗଠିତ ହୋଇ ରହିଥାଏ আমি এটা দিটা কথা অলগা অলগা আলোচনা করা প্রথমে কৌ উপন্যাস রস্তু তা সূক্ষ্মর আমি মানসিক ভূমি চায় সেটা গ্রহণ করছো তা উপরে ডিপেড করে যে যহনশীল হেলা সে গ্রহণ কলা এবং বে বে গ্রহণশীল হল বেড়ে বি জন যদি তার গ্রহণশীলতা উন্মুক্ত তা পুরাটা মানে পুরা উন্মুক্ত হই না নিজর বি কিছু রচনা তার পুরাই দিয়ে সে কম করতে যাহা দেখি থাকতে তাকে পরিপ্রকাশ কলা বে টিক অলগা ভাবে বিকৃতবি কল্পনা সে আপনি অধিকারতক থাক ন ধ্বংসাৎমক নথি তাহলে সি কম করিব সেই কথা কে গ্রহণ করি তাগ দাব সে সৃজনাতক দিগরে দাব কিন্তু ଆମକୁ ଯିଏ ଗ୍ରହଣ କରୁଛି ତାର ଆଧାର ଉପରେ ମଧ୍ୟ ନିର୍ଭର କରେ ପରିପ୍ରକାଶତା କେମିତି ହଉଛି ତେଣୁ ସେଇଥିପାଇଁ ମାଗୁଛନ୍ତି ଆମେ ଦେଖିବା ନାନା ରୂପରେ ବିବେଚନା କରେ ଆମେ ବି ଜଣେ ଜଣେ ଔପନ୍ୟାସିକ ଆଉ ଗୋଟେ ବଢିଆ କଥା ଦେଖନ୍ତୁ ଯଦି କିଏ ମାର୍କ କରିବେ ତାହେଲେ ଆପଣ ଜାଣିପାରିବେ ଆପଣ ଯେତେବେଳେ ଶୋଉଛନ୍ତି ଶୋଇଲା ବେଳେ ଆପଣଙ୍କର ଆମ ଜୀବନରେ ବାହ୍ୟ ଜୀବନରେ ବର୍ତ୍ତମାନ ଯୋଉ ଦିନ ଯାକର ଦିନ ଚର୍ଯ୍ୟା ଭିତରେ

টিকে অধিক কল্পনা প্রবণ হইথে বা কল্পনা কু রূপ দ্বার বা ইমাজিনেসন রে সে ভিন্ন ভিন্ন কলাকার কার কুকির গোটে প্লে রূপ দ্বার সামর্থ্য যদি থাকে যেত সে শুকনতি সেতবে কন হুয়ে যেত মাইন্ড ফ্রি যায় বডি রেস্ট রয়েছে সেতবে সে সুন্দর একাঙ্কাটি প্রসেস যট প্রোসেস ইমাজিনেশন প্রসেস তার দিনচর্যা ভিতরে থাকবে যা কি ব্যাগগ্রাউন্ড তাকে সে ব্যবহার করে কন করে সুন্দর একাঙ্কাটিয়ারি করে দিয়ে এবং তা আমি স্বপ্ন দেখ এবং দেখা বেড়ে সে ক্যারেক্টর সব অলগা অলগা লোক থাকবে ক্যারেক্টর অলগা অলগা লোক থাকবে জনা পড়ি হুয়ে ক্যারেক্টর সান থাই পার অলগা অলগা ক্যারেক্টর থাকব কিন্তু সুন্দর একাঙ্কাটিয়ার হইয আমার স্বপ্নরে যান ইমাজিনেসন পাওয়ার ভালো থাকেন এবং সেইটা সে স্বপ্ন দেখ মনে রক্ষি পারেজ মনে না যদি আপনার সৌ যে নিদুর সেদি সেদিপ যদি কিছু স্বপ্নটা দেখছেন ধর উঠিকিরি কিছু গোটে করি বসন্ত আমি তো মনে রকি মা বাট দিয়েছেন বাবা মহারাজ শুকু উঠি মিনিমম পাঁচ মিনিট রু মিনিট যায় মা জপ করিব তারপরে বিছনার উঠিক আসবো

ଆଉ ଯଦି ଆପଣ ସ୍ଵପ୍ନ ଉପରେ କାମ କରିବାକୁ ଚାହୁଁଛନ୍ତି ଟିକେ କଳ୍ପନା ଶକ୍ତିରେ ମୁଁ ସ୍ୱପ୍ନଠୁ ପଳେଇଲି ତଥାପି କଥାଟା କହିଦଉଛି ମା ଲେଖିଛନ୍ତି ସ୍ଵପ୍ନ ଉପରେ ତମେ ଯଦି କାମ କରିବାକୁ ଚାହୁଁଛ ତାମାନେ ଆମେ ଜାଗ୍ରତ ଅବସ୍ଥାରେ ଯେମିତି କାର୍ଯ୍ୟ କରୁଛନ୍ତି ସ୍ୱପ୍ନରେ ବି ତମେ ଯଦି କାମ କରିବାକୁ ଚାହୁଁଛ ସେଠି ଯଦି କାର୍ଯ୍ୟ କରିବ ତା ଅଧିକ ଫଳପ୍ରସୁ ହବ କାହିଁକିନା କୁଇକ୍ଲି କାମ ହବ ସ୍ଥୁଳରେ ରୂପ ନବ ନେଇଯିବ ସେଗୁଡା ତେବେ ତମେ ଜମାରୁ ତର୍ତର ହେଇକି ଉଠିବ ନାହିଁ ଶାନ୍ତିରେ ଶୋଇବ ଶୀଘ୍ର ଶୋଇବ କୌଣସି ପ୍ରକାରର କାର୍ଯ୍ୟର ଚିନ୍ତା ଆସନ୍ତାକାଲି କଣ କରିବି କଣ ନ କରିବି କିଛି ଚିନ୍ତା ନ କରିକି ଶାନ୍ତିରେ ଶୋଇବ ଏବଂ ଉଠିଲା ବେଳେ ବି ବ୍ୟସ୍ତ ହେଇକି ଉଠିବ ନାହିଁ ଆରାମସେ ଶୋଇ ଉଠିଲ ଉଠିକି ଧରିକି ଉଠିବ ନାହିଁ ସେଠି କିଛି ସମୟ ତାପରେ ନିରବ ଧ୍ୟାନରେ ରହିବ ଏଇ ପ୍ରକାର ଅଭ୍ୟାସ ଯଦି କରି କରି ଯିବେ ତାହେଲେ ଦେଖିବେ ଧୀରେ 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 ସ୍ୱପ୍ନରେ ଆହୁରି ଅନେକ କାମ ଅଛି ସ୍ୱପ୍ନ ଜଗତରେ ଆପଣ କାମ କରିପାରିବେ ସେ ବିଷୟରେ ପୁଣି ଆସିବ ଯେତେବେଳେ ସ୍ୱପ୍ନ ବିଷୟରେ କଥା ହେବା ତ ମା କହୁଛନ୍ତି ଯୋଉ ଦ୍ୱିତୀୟ ଟା କଥା ଆମେ କଥା ହଉଥିଲେ ବସ୍ତୁତଃ ଆମ ଜୀବନର ଅନେକାଂଶ ପରିଣାମ ହିଁ ଆମ ଜୀବନର ଅନେକାଂଶ ପରିମାଣ ପରିମାଣ ହଁ ଅନେକାଂଶ ପରିମାଣ ହିଁ ଆମ କଳ୍ପନା ଶକ୍ତି ଦ୍ଵାରା ନିଷ୍ପନ୍ନ ସାମଗ୍ରୀ ଗୁଡା ଦ୍ଵାରା ଗଠିତ ହୋଇ ରହିଥାଏ আমার ইমাজিনাসেন ভিতরে যা ভাবি আমার জীবন ঘটনা গুক তার বিশ্বাস রাখত ডায়রি মেনটে করুন দেখবে তা হি হই থাকে আপনার ভাবলে যে ভালো ভাবত খারাপ ভাবত রূপস্যা নি আপনার ভাবলে যে মুখ দূর দেখি কৌথবে আ কন খবর আপনার সম্মান করতে ইত্যাদি ইত্যাদি মানে ভাবুই যেমন হবেন নিজের যশংসাটা আপনার আশা করি ইমাজিন করছেন কন হব দেখবে যদি মার্ক করি আর আপনার ইমাজিনেসন যদি স্ট্রং থব তে তাহা কিছু দিন ভিতরে আপনার বাহার জীবন ঘটনা সে ঘটবে ঘট যদি ডায়রি মেনটে করবে তাহলে আপনার জিপরিবেন ଯେ ଆପଣଙ୍କର ଇମାଜିନେସନ କେମିତି ଆପଣଙ୍କର ଚର୍ଯ୍ୟାକୁ ତିଆରି କରିଦଉଛି ତେଣୁ ବଢିଆ କଥା ହବ ତାହେଲେ ଆମେ ଭଲ ଭଲ ଇମାଜିନେସନ କରିବା ତିଆରି ହେଇଯିବ ଯେତେବେଳେ ତୁମେ ଏକ ଅସ୍ୱାସ୍ଥ୍ୟକର ମାର୍ଗରେ ନିଜର କଳ୍ପନା ଗତ ନାନା ବିରୋଚନା ମଧ୍ୟ ରହିଯାଇଥା ନିଜର ନାନା ଭୟ ତୁମେ ଆଶଙ୍କା କରୁଥିବା ନାନା ଦୁର୍ଘଟଣା ଏବଂ ଦୁର୍ଭାଗ୍ୟରେ କେତେ କେତେ ମୂର୍ତ୍ତି ଗଢିବାରେ ବ୍ୟସ୍ତରେ ରହିଥାଅ

ଏଇ ଶକ୍ତିଶାଳୀ ସତ୍ୟଟିର ପରିଚୟ ପାଇଥିଲେ ଶ୍ରୀଯୁକ୍ତ କୁଏ ଜଣଙ୍କ ନାଁ ଏଇ ଶକ୍ତିଶାଳୀ ସତ୍ୟଟିର ପରିଚୟ ପାଇଥିଲେ ଏବଂ ସେଇ ଉପାୟରେ ଶହ ଶହ ଲୋକଙ୍କୁ ଆରୋଗ୍ୟ କରିପାରିଥିଲେ ମା ଜଣଙ୍କ ଏକ୍ଜାମ୍ପଲ ଦଉଛନ୍ତି ଜଣେ କୁଏ ବୋଲି ଲୋକ ମାନେ ଛଦ୍ମ ନାମ ସିଏ ଏଇ କଳ୍ପନା ଶକ୍ତିକୁ ବ୍ୟବହାର କରିକିରି ଲୋକଙ୍କୁ ଆରୋଗ୍ୟ କରିଦେଇ ପାରୁଥିଲେ ସେମାନେ ସେମାନଙ୍କର ଦୁଃଖ ଭିତରୁ ବାହାରକୁ ବାହାରି ଆସିପାରିଛନ୍ତି ଲୋକମାନଙ୍କୁ କେବଳ ଏତିକି କଳ୍ପନା କରିବା ଲାଗି ଶିଖାଇ ଦେଇ ହିଁ ସେ ତା କରିପାରିଥିଲେ ଲୋକଙ୍କୁ କେବଳ କଳ୍ପନା କରିକି ଶିଖେଇଥିଲେ କଣ କହିଲେ ଶୁଣ ଏଇଜାମ୍ପଲ ଟି ଏଇଟା ଏଇଟା ମା ଏକ୍ଜାମ୍ପଲ ଲେଖିଛନ୍ତି ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲି ଜର୍ଣ୍ଣା ବି ବାହାରିଛି ଜଣେ ଡାକ୍ତର ଏ କାମ କରିଥିଲେ ଥରେ ସେ ଜଣେ ଭଦ୍ର ମହିଳାଙ୍କ ବିଷୟରେ କହୁଥିଲେ ମହିଳାଙ୍କ ମୁଣ୍ଡରୁ ବାଳ ଉପୁଡି ଯାଉଥାଏ ମହିଳା ପ୍ରତ୍ୟେକ ଦିନ ଆପଣଙ୍କୁ ଏହି କଥାଟି ବିଶ୍ବାସ କରିବାକୁ ପ୍ରବର୍ତ୍ତାଇଲେ ଯେ ସେ ତାଙ୍କୁ କହିଲେ ଯେ ତାଙ୍କର ବାଳ ଉପୁଡିବା କ୍ରମଶଃ କମ ହୋଇ ଆସୁଛି ଓ ମୁଣ୍ଡରେ ନୂଆ ବାଳ ବି ଉଠିବାକୁ ଆରମ୍ଭ କଲାଣି ଏହିପରି ଭାବରେ ଅନୁକ୍ଷଣ କଳ୍ପନା କରିବା ଦ୍ଵାରା ତାଙ୍କର ବାଳ ପ୍ରକୃତରେ ବଢିବାକୁ ଆରମ୍ଭ କଲା ଏବଂ ଆପଣଙ୍କୁ ଏହିପରି ଅଧିକ ପ୍ରବର୍ତ୍ତାଇବା ଫଳରେ ତାହା କ୍ରମେ ଏକ ଲୋଭନୀୟ ଦୈର୍ଘ୍ୟ ବି ହାସଲ କରିପାରିଲା ମାନେ ମୁଣ୍ଡରେ ବାଳ ଉଠିବାଟା ଜଣେ ମହିଳାଙ୍କର ପ୍ରୋବ୍ଲେମ ହେଇଥିଲା ତାକୁ ସିଏ ପ୍ରବର୍ତ୍ତାଇଲେ ତା ଭିତରେ କନଭିନ୍ସ ଆଣେଇଲେ ସିଏ ସବୁବେଳେ କଳ୍ପନା କଲେ ଯେ ହଁ ମୋ ବାଳ ଉଠୁଛି ହେ କେତେ ବଡ ବଡ ହେଇଗଲାଣି କଳା ହେଇଗଲାଣି ଏଇଭଳିଆ ସେ କେବଳ କଳ୍ପନା କରି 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 ତାଙ୍କର ବାଳ କ୍ରମଶଃ ଉଠିବାକୁ ଆରମ୍ଭ କଲା ଏବଂ ମା ଲେଖୁଛନ୍ତି ତାହା ଲୋଭନୀୟ ଦୈର୍ଘ ବି ହାସଲ କରିପାରିଲା ମାନେ ବହୁତ ଲମ୍ବା ବି ହେଲା ଏଇଠି ସେ ଜର୍ଣ୍ଣାଲ ଯୋଉ ବାହାରିଥିଲା ସେ ଡାକ୍ତର ଜଣକ ଅନେକ ସେ ଲେଖିଛନ୍ତି ତାଙ୍କର ଯେତେ ଜଣ ପେସେଣ୍ଟ ଆସିଛନ୍ତି ତାଙ୍କ ଭିତରୁ ନାଇଣ୍ଟି ପରସେଣ୍ଟ ଏଭବ ଲୋକଙ୍କ କ୍ଷେତ୍ରରେ ଏଇ କଳ୍ପନା ଶକ୍ତିର ପ୍ରଭାବ ଅଛି ସିଏ କେତେ ଗୁଟେ ଉପାୟ କହିଥିଲେ ଗୋଟେ ଉପାୟ କହିଲେ ଏମିତି ଜଣେ ଜଣଙ୍କୁ କହନ୍ତି ତମେ ସକାଳୁ ଉଁ ଦଶ କିଲୋମିଟର ଚାଲିବ ସାଙ୍ଗରେ ଗୋଟେ ପାନିଆ ନେଇକି ଯିବ ଏବଂ କଣ ତାଙ୍କୁ ସବୁ ବାଟ କୁହନ୍ତି ନା ତମେ ଗଲେ ମଝିରେ ମଝିରେ ମୁଣ୍ଡ କୁଣ୍ଡଉଥିବ ଏବଂ ବାଟ ଯାକ ଭାବାଭିକା ଯାଉଥବ ଯେ ମୋର ବାଳ ଉଠିଲାଣି ଚନ୍ଦା ପୁରା ଚନ୍ଦା ମୁଣ୍ଡ ବା ଝିଅ ମାନଙ୍କରେ ବି ପୁରା ମୁଣ୍ଡରେ ବାଳ ଉପୁଡି ଯାଉଛି ବେଶୀ ଉପୁଡୁଛି

এবং দ্বারা এই প্রকার হইল থ্যাঙ্ক ইউ রোবর